ପିଲାମାନେ ଆମେ ପୂର୍ବରୁ ଜାଣିଛୁ ଯେ ପ୍ରତ୍ୟେକ ବସ୍ତୁର ଗତିର କାରଣ ହେଉଛି ବଳ। ତାହେଲେ ସବୁକିଛି କାର୍ଯ୍ୟର ପଛରେ ବଳ ହିଁ ରହିଥାଏ। ଯେପରି ସେଉ ଗଛରୁ ପଡ଼ିବା, ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଘୂରିବା, ପୃଥିବୀ ଚାରିପଟେ ଚନ୍ଦ୍ର ଘୂରିବା, ଏସବୁ ପଛରେ ବଳ ହିଁ ମୁଖ୍ୟ କାରଣ। ଏହିସବୁ ଗଣନାକୁ ଆଖି ଆଗରେ ରଖି ସାର୍ ଆଇଜାକ୍ ନ୍ୟୁଟନ୍ ଭାବିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛି, ଯେଉଁ ବଳ ଦ୍ୱାରା ଯେଉଁ କାର୍ଯ୍ୟ ହେଉଛି, ଏହି ବଳ ଏକ ଓ ଅଭିନ୍ନ ଅଟେ। ତାହେଲେ ଏହି ବଳକୁ ସେ ମହାକର୍ଷଣ ବଳ ବୋଲି ନାମିତ କଲେ। ତାହେଲେ ଚାଲ ଜାଣିବା ଏହି ମହାକର୍ଷଣ ବଳ ସମ୍ପର୍କରେ। ତାହେଲେ ଏହି ମହାକର୍ଷଣ ବଳ କାହିଁକି ଅଭିନ୍ନ ଏକ ଆଉ କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛି? ତାହେଲେ ଏହି ମହାକର୍ଷଣ ବଳ ପ୍ରତ୍ୟେକ ବସ୍ତୁ ଉପରେ କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଏହି ମହାକର୍ଷଣ ବଳର କେତୋଟି ପ୍ରକୃତି ହେଲା, ଏହା ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରିବା, ଏହା ସବୁ ଛୋଟ ବସ୍ତୁ ହେଉ ଆଉ ବଡ଼ ବସ୍ତି ହେଉ ସମସ୍ତ ବସ୍ତୁ ଉପରେ କାର୍ଯ୍ୟକାରୀ ହେବା, ଆଉ ଏହି ବଳ ବସ୍ତୁର ବସ୍ତୁତ୍ୱ ଓ ବସ୍ତୁ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରିବା। ଏହିଭଳି ସବୁ ଘଟଣାକୁ ନେଇ ନ୍ୟୁଟନ୍ ଶେଷକୁ ଉପନୀତ ହେଲେ ଯେ ଏହି ମହାକର୍ଷଣ ବଳ ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ରହିଥାଏ। ତାହେଲେ ଏହି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ବଳକୁ ନେଇ ଏକ ନିୟମ ବାହାର କଲେ, ତାହାକୁ ସାର୍ବଜନୀନ ମହାକର୍ଷଣ ବଳ, ମହାକର୍ଷଣ ନିୟମ ବା ୟୁନିଭର୍ସାଲ୍ ଅଫ୍ ଗ୍ରାଭିଟେସନ୍ କୁହାଗଲା। ତାହେଲେ ଏହି ସାର୍ବଜନୀନ ମହାକର୍ଷଣ ବଳ ବା ୟୁନିଭର୍ସାଲ୍ ଅଫ୍ ଗ୍ରାଭିଟେସନ୍ ବାହାର କଲେ। ତାହେଲେ ଏଇ ୟୁନିଭର୍ସାଲ୍ ଅଫ୍ ଗ୍ରାଭିଟେସନ୍ ତାହେଲେ କ'ଣ? ତାହେଲେ ଏହି ନିୟମ ଅନୁସାରେ ବିଶ୍ୱର ପ୍ରତ୍ୟେକ ବସ୍ତୁ ନିଜ ଆଡ଼କୁ ଆକର୍ଷଣ କରେ। ମନେକର ମୁଁ ଗୋଟିଏ ଉଦାହରଣ ତୁମକୁ ଦେଉଛି, ଏ ହେଉଛି ବସ୍ତୁ ଏ ଆଉ ଦ୍ୱିତୀୟ ବସ୍ତୁଟି ହେଉଛି ବି। ଏ ବସ୍ତୁର ବସ୍ତୁତ୍ୱ ହେଉଛି ସ୍ମଲ୍ ଏମ୍, ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ ହେଉଛି ମନେକର କ୍ୟାପିଟାଲ୍ ଏମ୍। ଏ ବସ୍ତୁ ମଧ୍ୟରେ ଥିବା ଦୂରତା ହେଉଛି ମନେକର ସ୍ମଲ୍ ଆର୍। ତାହେଲେ ଏଇ ସାର୍ବଜନୀନ ମହାକର୍ଷଣ ବଳର ନିୟମ ଅନୁସାରେ ପ୍ରତ୍ୟେକ ବସ୍ତୁ ନିଜ ଆଡ଼କୁ ଆକର୍ଷଣ କରେ। ଆଉ କ'ଣ ନା ଏଇ ଆକର୍ଷଣ ବଳର ପରିମାଣ, ମନେକର ସେମାନଙ୍କ ମଧ୍ୟରେ ଯେଉଁ ବଳ ପ୍ରୟୋଗ ହେଉଛି, ଆକର୍ଷଣ ବଳ ରହୁଛି, ଏଫ୍ ହେଉଛି ଆକର୍ଷଣ ବଳ। ଏଇ ଆକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତି। ତାମାନେ ଏଫ୍ ବଳ ବସ୍ତୁଦ୍ୱୟର ଗୁଣଫଳ ସ୍ମଲ୍ ଏମ୍, ଏ ବସ୍ତୁର ବସ୍ତୁତ୍ୱ ଆଉ କ୍ୟାପିଟାଲ୍ ଏମ୍ ବି ବସ୍ତୁର ବସ୍ତୁତ୍ୱ ଗୁଣଫଳ ସହ ସମାନୁପାତି। ଆହୁରି ମଧ୍ୟ କ'ଣ ନା ସେମାନଙ୍କ ବସ୍ତୁତ୍ୱ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତି। ବର୍ଗ ସେମାନଙ୍କ ମଧ୍ୟରେ ଦୂରତା ହେଉଛି କେତେ, ଏଇଠି ଲକ୍ଷ୍ୟ କର, ଦୂରତା ହେଉଛି ସ୍ମଲ୍ ଆର୍। ତାହେଲେ ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତି ମାନେ ଏକ ବିଭକ୍ତକ ଆର୍ର ସ୍କୋୟାର୍ ଘାତ ଦୁଇ। ତାହେଲେ ବଳ ସମାନୁପାତି ଏମ୍ ଗୁଣନ ସ୍ମଲ୍ ଏମ୍ ଗୁଣନ କ୍ୟାପିଟାଲ୍ ଏମ୍, ବସ୍ତୁତ୍ୱର ଗୁଣଫଳ ପ୍ରତିଲୋମାନୁପାତି ଏକ ବିଭକ୍ତକ ଦୂରତାର ବର୍ଗ। ତାହେଲେ ଏଇ ଦୁଇଟି ଇକ୍ୱେସନ୍କୁ, ଦୁଇଟି ସମୀକରଣକୁ ନେଇ ମୁଁ ଗୋଟିଏ ସମୀକରଣ ଲେଖିପାରିବି। ତାହେଲେ ମୁଁ ସମାନ ଇମ୍ପ୍ଲାଏ ଚିହ୍ନ ଦେଇ ଲେଖିପାରିବି ଯେ ଏଫ୍ ବା ବଳ ସମାନୁପାତି ଏମ୍ କ୍ୟାପିଟାଲ୍ ଏମ୍ ଡିଭାଇଡେଡ଼୍ ବାଏ ସ୍ମଲ୍ ଏମ୍ର ସ୍ମଲ୍ ଆର୍ର ସ୍କୋୟାର୍। ତାହେଲେ ମୁଁ ଲେଖିପାରିବି ଏଇଭଳି ଭାବେ ଲେଖିପାରିବି। ତାହେଲେ ଏଇ ସମାନୁପାତିରୁ ମୁଁ ଗୋଟିଏ ଧ୍ରୁବଙ୍କୁ ନେଇ ଲେଖିପାରିବି ମଧ୍ୟ। ଏଫ୍ ସମାନ ଗୋଟିଏ କନଷ୍ଟାଣ୍ଟ ବା କହନ୍ତି ସମାନୁପାତିକ ଧ୍ରୁବାଙ୍କ ଜି ଏମ୍ କ୍ୟାପିଟାଲ୍ ଏମ୍ ବିଭକ୍ତକ ସ୍ମଲ୍ ଆର୍ର ଘାତ ଦୁଇ। ତାହେଲେ ଏଠାକୁ ଏଠାରେ ଏଇ କ୍ୟାପିଟାଲ୍ ଜିକୁ କୁହାଯାଏ ସମାନୁପାତିକ ଧ୍ରୁବାଙ୍କ, ସମାନୁପାତିକ ଧ୍ରୁବାଙ୍କ। ତାହେଲେ ନ୍ୟୁଟନ୍
ଏଇ ଧ୍ରୁବାଙ୍କର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଅନେକ ଗୁଡ଼ିକ ଏକ୍ଜାମ୍ପଲ ଉଦାହରଣ ନେଲେ, ମାନେ ଛୋଟ ବସ୍ତୁକୁ ନେଇକିରି ସେ ଜିରୋ ମୂଲ୍ୟ ନିର୍ଣ୍ଣୟ କଲେ, ବଡ଼ ବସ୍ତୁକୁ ନେଇକିରି ମଧ୍ୟ ଜିରୋ ମୂଲ୍ୟ ନିର୍ଣ୍ଣୟ କରେ। ଏଇ ମୂଲ୍ୟ ନିର୍ଣ୍ଣୟ କରିବା ସମୟରେ ସେ ସବୁବେଳେ ଜିରୋ ମୂଲ୍ୟ, ଗୋଟିଏ ମୂଲ୍ୟ ହିଁ ତାଙ୍କୁ ମିଳିଥିଲା। ହେଲେ ସେ ଏଥିରୁ ଭାବିଲେ ଯେ ଜିରୋ ମୂଲ୍ୟ ଛୋଟ ବସ୍ତୁ ହେଉ କିମ୍ବା ବଡ଼ ବସ୍ତୁ ହେଉ, ସବୁ ବସ୍ତୁ ପାଇଁ ଜିରୋ ମୂଲ୍ୟ ଗୋଟିଏ ଭାଲୁ ବା ଗୋଟିଏ ମୂଲ୍ୟ ହିଁ ତାଙ୍କୁ ମିଳିଥିଲା। ତାହେଲେ ସେ ଏଥିରୁ ସେ ଜିକୁ ସମାନୁପାତିକ ଧ୍ରୁବାଙ୍କ ନ କହି ତାକୁ ଏକ ନୂତନ ନାମ ଦେଲେ। ତା ଏଇ ନୂତନ ନାମଟି ହେଲା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ସାର୍ବଜନୀନ ମାନେ ସବୁ ବସ୍ତୁ ପାଇଁ, ଛୋଟ ବସ୍ତୁ ହେଉ କିମ୍ବା ବଡ଼ ବସ୍ତୁ ହେଉ, ଆହୁରି ମଧ୍ୟ ସବୁ ସ୍ଥାନରେ ମଧ୍ୟ ଏହା କୌଣସି ସ୍ଥାନ, ବସ୍ତୁର ବସ୍ତୁତ୍ୱ କିମ୍ବା ବସ୍ତୁ ମଧ୍ୟରେ ଥିବା ଦୂରତା କୌଣସିର ଭ୍ୟାଲୁ ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ଜିକୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ କୁହାଯାଏ। ତାହେଲେ ଏଇ ଜିର ଭ୍ୟାଲୁ ସେ ନିର୍ଣ୍ଣୟ କରି ଦେଖିଲେ, ବସ୍ତୁର ବସ୍ତୁତ୍ୱକୁ ଜଣାଥିବା ବସ୍ତୁର ବସ୍ତୁତ୍ୱ ନେଲେ, ସେମାନଙ୍କ ମଧ୍ୟରେ ଦୂରତା ମଧ୍ୟ ନିର୍ଣ୍ଣୟ କରି ଜିର ଭ୍ୟାଲୁ ସେ ନିର୍ଣ୍ଣୟ କଲେ। ଜିର ଭ୍ୟାଲୁ ତାଙ୍କୁ ମିଳିଥିଲା, ଜି ହେଉଛି 6.673 ଗୁଣନ 10^-11 ନ୍ୟୁଟନ ମିଟର ସ୍କୋୟାର, ମିଟରର ଘାତ 2 ବିଭକ୍ତକ କିଗ୍ରାର ଘାତ 2। ହେଲେ ଏଇ ଜିର ଭ୍ୟାଲୁ ସେ ନିର୍ଣ୍ଣୟ କରିଥିଲେ, ଯାହାକି ସବୁ ବସ୍ତୁ ପାଇଁ ଏଇ ଗୋଟିଏ ମୂଲ୍ୟ ହିଁ ତାଙ୍କୁ ଦେଇଥିଲା। ତାହେଲେ ସେଥିରୁ ସେ ଉପନୀତ ହେଲେ ଯେ ଜି କୌଣସି ସ୍ଥାନ, ପାତ୍ର କି ବସ୍ତୁର ବସ୍ତୁତ୍ୱ କିମ୍ବା ବସ୍ତୁ ମଧ୍ୟରେ ଦୂରତା ଉପରେ ନିର୍ଭର କରେ ନାହିଁ, ଏଥିପାଇଁ ଏହାକୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ କୁହାଯାଏ। ତାହେଲେ ସେ ଏଇ ବସ୍ତୁ ଜିର ଭ୍ୟାଲୁ ନିର୍ଣ୍ଣୟ କରିବା ସମୟରେ, କରିବା ପରେ ଏହାର ଗୁରୁତ୍ୱ ବିଷୟରେ ଜାଣିବାକୁ ଚାହିଁଲେ। ଏହି ମହାକର୍ଷଣୀୟ ବଳର ଗୁରୁତ୍ୱ, ମହାକର୍ଷଣ ବଳର ଗୁରୁତ୍ୱ ତାହେଲେ କ'ଣ, କେଉଁ କେଉଁ ସ୍ଥାନରେ ଆମେ ଏହି ମହାକର୍ଷଣ ବଳ ଅନୁଭବ କରିଥାଉ, ତାହେଲେ ସେହି ବିଷୟରେ ତାହେଲେ ଜାଣିବା। ମହାକର୍ଷଣ ବଳର ଗୁରୁତ୍ୱ କ'ଣ, ତାହେଲେ ଗୁରୁତ୍ୱ, ଏହି ବଳର ଅନେକ ଗୁରୁତ୍ୱ ଅଛି, ମୁଁ ଗୋଟିଏ ବା ଦୁଇଟି ଗୁରୁତ୍ୱ ବିଷୟରେ କହୁଛି। ଏହି ମହାକର୍ଷଣ ବଳ ଅତି ଦୁର୍ବଳ, ସେଥିପାଇଁ ଏହାକୁ ଦୁର୍ବଳ ବଳ ବା ୱିକ୍ ଫୋର୍ସ ମଧ୍ୟ କୁହାଯାଏ। ଏହି ବଳ ସାହାଯ୍ୟରେ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଘୁରୁଥାନ୍ତି, ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ମଧ୍ୟ ଘୁରିଥାଏ। ଏହି ବଳ ଯୋଗୁଁ ଆମେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛୁ, ଯାହାକି ଅତି ମୁଖ୍ୟ ଗୁରୁତ୍ୱ। ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛୁ, ଦ୍ୱିତୀୟ ଗୁରୁତ୍ୱଟି ହେଲା ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ସୂର୍ଯ୍ୟ ଚାରିପଟେ ଗ୍ରହ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରିଥାଏ। ଏହିଭଳି ଭାବେ ଅନେକ ଗୁରୁତ୍ୱ ଅଛି, ଯେଭଳି ସେଉଟି ଗଛରୁ ତଳକୁ ପଡ଼ିବା, ଆମେ କ୍ରିକେଟ ବଲ୍ କିମ୍ବା ଫୁଟବଲ ଯେକୌଣସି ବଲ୍ ଖେଳୁଥିବା ସମୟରେ ବଲ୍ ଉପରକୁ ନଯାଇ ତଳକୁ ଆସିବା, ଏହିଭଳି ଭାବେ ଆମେ ଏଇ ମହାକର୍ଷଣ ବଳର ଗୁରୁତ୍ୱ ଅନୁଭବ କରିଥାଉ। ତାହେଲେ ଏଇ ବସ୍ତୁଟି, ଯେକୌଣସି ବସ୍ତୁ, ସେଉ ହେଉ, ବଲ୍ ହେଉ, କି ଚନ୍ଦ୍ର ପୃଥିବୀ ଚାରିପଟେ ଘୁରିବା ହେଉ, ଏଇ ଘୁରିବା ସମୟରେ କିଛି ଭିନ୍ନ ଭିନ୍ନ ଘଟଣା ମଧ୍ୟ ଘଟିଥାଏ। ଯେପରି ଆମେ ଭାବିଥାଉ ସେଉଟି ଗଛରୁ ତଳକୁ ଖସୁଛି,
ଉପରକୁ ମଧ୍ୟ ଯାଇପାରେ, କାହିଁକି ଉପରକୁ ନଯାଇ ତଳକୁ ଖସୁଛି। ଏଇ ତଳକୁ ଖସିବାର ତାହେଲେ କାରଣ ହେଲା ଆମେ ଜାଣିଲୁ ମହାକାଶର ବଳ। ଏଇ ଖସିବା ସମୟରେ ଏଇ ବସ୍ତୁ ଉପରେ ଅନ୍ୟ କିଛି ବଳ ପଡ଼ୁଛି ନା କେବଳ ମହାକର୍ଷଣ ବଳ ଦ୍ୱାରା ହିଁ ତଳକୁ ଖସୁଛି, ତା ବିଷୟରେ ତାହେଲେ ଜାଣିବା। ପ୍ରଥମଟି ହେଲା ମୁକ୍ତ ପତନ ବା ଫ୍ରି ଫଲ। ତାହେଲେ ମୁକ୍ତ ପତନ କ'ଣ? ମୁକ୍ତ ପତନ ବା ଫ୍ରି ଫଲ, ତାହେଲେ ମୁକ୍ତ ପତନ କ'ଣ? ଯେକୌଣସି ବସ୍ତୁ ପୃଥିବୀର ବାୟୁମଣ୍ଡଳରେ ଗତି କରିବା ସମୟରେ ଏହା ବାୟୁ ଦ୍ୱାରା ମଧ୍ୟ ପ୍ରତିରୋଧ ହୋଇଥାଏ, ତାହେଲେ ବାୟୁର ପ୍ରତିରୋଧ ଅତି ନଗଣ୍ୟ ହୋଇଥାଏ। ବାୟୁର ପ୍ରତିରୋଧ କ'ଣ? ନଗଣ୍ୟ ହୋଇଥାଏ। ତାହେଲେ ଯଦି ବାୟୁର ପ୍ରତିରୋଧ ବହୁତ କମ୍ ହୁଏ ତାହେଲେ ଟେକାଟି ତଳକୁ ପୃଥିବୀ ଆଡ଼କୁ ଖସିବା ସମୟରେ ଏହା ବାୟୁ ଦ୍ୱାରା ମଧ୍ୟ ପ୍ରତିରୋଧ ହୋଇଥାଏ, କିନ୍ତୁ ଏହା ଯେହେତୁ ବହୁତ କମ୍ ସେଥିପାଇଁ ଏହାକୁ ଆମେ ଗଣନାକୁ ନେଇନଥାଉ। ତାହେଲେ ବସ୍ତୁଟି ତଳକୁ ଖସିବାକୁ ଆମକୁ କୁହାଯାଏ ଫ୍ରି ଫଲ। ତାହେଲେ କାହିଁକି ଫ୍ରି ଫଲ, କାହିଁକି ମୁକ୍ତ ପତନ କୁହାଯାଏ? କାରଣ ଏହା ପୃଥିବୀର ମହାକର୍ଷଣ ବଳ ଦ୍ୱାରା ହିଁ ତଳକୁ ଆସିଥାଏ। ତାହେଲେ ଏଇ ତଳକୁ ଖସୁଥିବା ସମୟରେ ଏହାର ଗତି ପରିବେଗ, ଏହାର ପରିବେଗରେ ବୃଦ୍ଧି ଘଟେ, ବୃଦ୍ଧି ଘଟେ। ଯେହେତୁ ପରିବେଗରେ ବୃଦ୍ଧି ଘଟେ, ଏହି ପରିବେଗର ବୃଦ୍ଧି ଯୋଗୁଁ ତ୍ୱରଣ ସୃଷ୍ଟି ହୁଏ, ତ୍ୱରଣ। ଏହି ତ୍ୱରଣ ତମେ ଜାଣିଛ, ତ୍ୱରଣ ହେଉଛି ଯଦି ପରିବେଗଟା ପରିବେଗର ମୂଲ୍ୟ ଚେଞ୍ଜ ପରିବର୍ତ୍ତନ ହୁଏ ତାହେଲେ ବସ୍ତୁଟି ତ୍ୱରିତ ହୁଏ। ଏହି ତ୍ୱରଣ ଯେହେତୁ କେବଳ ପୃଥିବୀର ମହାକର୍ଷଣ ବଳ ଦ୍ୱାରା ହୁଏ, ଏହାକୁ ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ବା ମହାକର୍ଷଣ ଜନିତ ତ୍ୱରଣ କୁହାଯାଏ। ତାହେଲେ ଏହାକୁ ମହାକର୍ଷଣ ଜନିତ ତ୍ୱରଣ ବା ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି କୁହାଯାଏ। ତାହେଲେ କାହିଁକି କୁହାଯାଏ? ତ ଏହାକୁ ମଧ୍ୟ ସ୍ମଲ୍ ଜି ଅକ୍ଷରରେ ଲେଟର୍ ଇଂଲିଶ ଲେଟର୍ରେ ଲେଖାଯାଏ। ତାହେଲେ ଏହା କାହିଁକି କୁହାଯାଏ ମହାକର୍ଷଣ ଜନିତ ତ୍ୱରଣ? ନା, ଏହା କେବଳ ପୃଥିବୀର ମହାକର୍ଷଣ ବଳ ଦ୍ୱାରା ହିଁ ହୋଇଥାଏ। ତାହେଲେ ଏଇ ମହାକର୍ଷଣ ଜନିତ ଯେଉଁ ତ୍ୱରଣ ସୃଷ୍ଟି ହୁଏ ତାହେଲେ ତ୍ୱରଣର ମୂଲ୍ୟ ନିର୍ଣ୍ଣୟ କରିବା କିଭଳି ଭାବେ? ଏଇ ଜିରୋ ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତମେ ଜାଣିଛ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ ବଳର ପରିମାଣ ବସ୍ତୁତ୍ୱ ଓ ତ୍ୱରଣର ଗୁଣଫଳ ସହ ସମାନ। ତା ମାନେ ବଳ ଯଦି ଏଫ୍ ହୁଏ, ତମେ ଅଲରେଡ଼ି ଜାଣିସାରିଛ ଯେ ବଳକୁ ଆମେ ଏଫ୍ ଲେଖୁଛୁ, ଯଦି ବଳ ଏଫ୍ ହୁଏ ତାହେଲେ ଏଠି ତ୍ୱରଣକୁ ଆମେ ଏ ନ ନେଇ ଜି ନେଉଛୁ, କାହିଁକି ନା ଏହା ଆକ୍ସିଲେସନ୍ ଡ୍ୟୁ ଟୁ ଗ୍ରାଭିଟି ଓନ୍ଲି। ତାହେଲେ ଏଫ୍କୁ ଆମେ ଏଇ ବଳକୁ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ କେତେ ଲେଖିପାରିବା? ବସ୍ତୁର ବସ୍ତୁତ୍ୱ ଗୁଣନ ଆକ୍ସିଲେରେସନ୍ ମାନେ କେତେ ନା ଜି। ତାହେଲେ ମନେକର ନ୍ୟୁଟନଙ୍କ ନିୟମ ଅନୁସାରେ ଏଫ୍ ଇକ୍ୱାଲ୍ ଟୁ ଏମ୍ ଜି, ଏ ସମୀକରଣ ଏକ ହଉ। ତାହେଲେ ତମେ କୁହ ଆମେ ନ୍ୟୁଟନ୍ସଙ୍କ ୟୁନିଭର୍ସାଲ୍ ଲ ଅଫ୍ ଗ୍ରାଭିଟେସନ୍ରୁ ଏଫ୍ର ମୂଲ୍ୟ କେତେ ନିର୍ଣ୍ଣୟ କରିଥିଲୁ? ତାହେଲେ ଏଫ୍ ଇକ୍ୱାଲ୍ ଟୁ କ୍ୟାପିଟାଲ୍ ଜି ସ୍ମଲ୍ ଏମ୍ କ୍ୟାପିଟାଲ୍ ଏମ୍ ବିଭକ୍ତ କ ଆର୍ର ସ୍କୋୟାର୍, ଆର୍ର ଘାତ ଦୁଇ, ସମୀକରଣ ଦୁଇ। ତାହେଲେ ଦୁଇଟି ସମୀକରଣରେ ଆମେ କେବଳ ବଳର ମୂଲ୍ୟ ହିଁ ନିର୍ଣ୍ଣୟ କଲୁ। ତାହେଲେ ଆମେ ଦୁଇଟି ସମୀକରଣକୁ ନେଇ ଆମେ ଲେଖିପାରିବା କେତେ? ସମୀକରଣ ଏକ ଦୁଇ ଉଭୟ ଦୁଇ ସମୀକରଣ ସମାନ ଅଟେ। ତାହେଲେ ଆମେ ଏଥିରୁ ଲେଖିପାରିବା ଜିର ମୂଲ୍ୟ ସମାନ କେତେ ନା କ୍ୟାପିଟାଲ୍ ଜି, ଯାହାକି ୟୁନିଭର୍ସାଲ୍ ଗ୍ରାଭିଟେସନାଲ୍ କନଷ୍ଟାଣ୍ଟ ଜି, ଆଉ କ୍ୟାପିଟାଲ୍ ଏମ୍ ବିଭକ୍ତକ ସ୍ମଲ୍ ଆର୍ର ଘାତ ଦୁଇ। ତାହେଲେ ଜିର ମୂଲ୍ୟ ଆମେ ପାଇଗଲୁ। ତାହେଲେ ଜିର ମୂଲ୍ୟ କେତେ ହେଲା? ଜି ଏମ୍ ବାଇ ଆର୍ ସ୍କୋୟାର୍। ତାହେଲେ ଯଦି ବସ୍ତୁଟି ପୃଥିବୀର ପୃଷ୍ଠ ଉପରେ ରୁହେ, ମନେକର ଏ ହେଉଛି ପୃଥିବୀ, ପୃଥିବୀର ବ୍ୟାସାର୍ଦ୍ଧ, ଏଇଟା ହେଉଛି କେନ୍ଦ୍ର ସି, ତା'ର ବ୍ୟାସାର୍ଦ୍ଧ ହେଉଛି, ଆମେ ଏଠି ଯେଉଁ ସ୍ମଲ୍ ଆର୍ ନେଇଛୁ, ମନେକର ଏ ପୃଥିବୀର ବସ୍ତୁତ୍ୱ ହେଲା କ୍ୟାପିଟାଲ୍ ଏମ୍। ଯେଉଁ ବସ୍ତୁ ଆମେ ନେଇଛୁ, ଯେକୌଣସି ବସ୍ତୁ ତୁମେ ନେଇପାରିବ, ତା'ର ବସ୍ତୁତ୍ୱ ମନେକର ସ୍ମଲ୍ ଏମ୍, ସେମାନଙ୍କ ମଧ୍ୟରେ ଦୂରତା ହେଉଛି
ଥିଲା ଦୂରତା କେତେ ନା ସ୍ମଲ୍ ଆର୍। ଯଦି ଏଇ ବସ୍ତୁକୁ ମୁଁ ପୃଥିବୀ ପୃଷ୍ଠକୁ ନେଇ ଆସିବି ତାହେଲେ କହିଲ ପିଲେ ସେ ବସ୍ତୁ ଆଉ ପୃଥିବୀ ମଧ୍ୟରେ ଦୂରତା କେତେ ହେବ? ସେଇ ଦୂରତା ପୃଥିବୀର ରାଡ଼ିଏସ୍ ସହିତ ବା ବ୍ୟାସାର୍ଦ୍ଧ ସହିତ ସମାନ ହୋଇଯିବ। ତା ମାନେ ଯଦି ବସ୍ତୁଟି ପୃଥିବୀ ପୃଷ୍ଠରେ ରୁହେ, ବସ୍ତୁ ପୃଥିବୀ ପୃଷ୍ଠରେ ରହିଲେ ତାହେଲେ ସ୍ମଲ୍ ଆର୍ କେତେ ହେଇଯିବ? ତାର ବ୍ୟାସାର୍ଦ୍ଧ ହେଇଯିବ। ବୁଝିହେଲା? ତାହେଲେ କୁହ ତମେ ଜିର ମୂଲ୍ୟ କେତେ ହେବ? ଜି ହେବ କ୍ୟାପିଟାଲ ଜି କନଷ୍ଟାଣ୍ଟ, ଆଉ ମାସ୍ ଅଫ୍ ଏୟାର୍ ପୃଥିବୀର ବସ୍ତୁତ୍ୱ ବିଭକ୍ତକ ପୃଥିବୀର ବ୍ୟାସାର୍ଦ୍ଧର ଲାତ ଦୁଇ। ତାହେଲେ କୁହ ତମେ ଏଇ ଜିର ଗାଣିତିକ ମୂଲ୍ୟ ବା ପ୍ରକୃତ ମୂଲ୍ୟ ତମେ ନିର୍ଣ୍ଣୟ କରିପାରିବ? ତମକୁ ଜିରୋ କ୍ୟାପିଟାଲ ଜି ବା କନଷ୍ଟାଣ୍ଟର ମୂଲ୍ୟ ଜଣା ଅଛି, ଯାହାକି ସବୁବେଳେ ସମାନ। ମାସ୍ ପୃଥିବୀର ବସ୍ତୁତ୍ୱ ମଧ୍ୟ ଜଣା ଅଛି, ଆଉ ପୃଥିବୀର ବ୍ୟାସାର୍ଦ୍ଧ ମଧ୍ୟ ଜଣା ଅଛି। ଏଇ ବ୍ୟାସାର୍ଦ୍ଧ ବସ୍ତୁତ୍ୱ ଆଉ ଜିରୋ ମୂଲ୍ୟ ଆମେ ଏଇ ସମୀକରଣରେ ମାନେ ସମୀକରଣ ତିନି ବସେଇଲେ ଆମେ ଜିରୋ ଭାଲ୍ୟୁ ଜିରୋ ମୂଲ୍ୟ ବାହାର କରିପାରିବା। ଏଥିରେ ତମେ ଜାଣିଛ ଜିରୋ ମୂଲ୍ୟ ହେଲା 6.7 × 10^-11 ନ୍ୟୁଟନ ମିଟର ସ୍କୋୟାର ବିଭକ୍ତକ କିଗ୍ରା ପ୍ଲସ୍ ଘାତ ଦୁଇ, ଆଉ ମାସ୍ ପୃଥିବୀର ବସ୍ତୁତ୍ୱ ହେଲା 6×10^24 କିଗ୍ରା, ଆଉ ପୃଥିବୀର ବ୍ୟାସାର୍ଦ୍ଧ ହେଲା 6.4×10^6 ମିଟର। ତାହେଲେ ଏଇ ତିନୋଟି ମୂଲ୍ୟ ଆମେ ଯଦି ଏଇ ସମୀକରଣ ତିନିରେ ବସାଇବା ଜିରୋ ମୂଲ୍ୟ ଆମକୁ ମିଳିବ 9.8 ମିଟର ବିଭକ୍ତକ ସେକେଣ୍ଡର ଘାତ ଦୁଇ। ତାହେଲେ ଜିରୋ ମୂଲ୍ୟ ପାଇଗଲ ତମେ 9.8। ହଁ, ତମେ ଜାଣିଛ ପୃଥିବୀର ବ୍ୟାସାର୍ଦ୍ଧ ସବୁବେଳେ ସମାନ ନୁହେଁ, କାରଣ ତମେ ଜାଣିଛ ପୃଥିବୀ ଏକ ସମ୍ପୂର୍ଣ୍ଣ ବୃତ୍ତ ନୁହେଁ। ଯଦି ପୃଥିବୀ ସମ୍ପୂର୍ଣ୍ଣ ବୃତ୍ତ ହେବ ଏହାର ବ୍ୟାସାର୍ଦ୍ଧ ସବୁବେଳେ ସମାନ ହେବ। ଯେହେତୁ ଏଇ ଜି ସ୍ମଲ୍ ଜିର ଭ୍ୟାଲ୍ୟୁ ବ୍ୟାସାର୍ଦ୍ଧ ଆଉ ବସ୍ତୁତ୍ୱ ଉପରେ ନିର୍ଭର କରୁଛି, ବସ୍ତୁତ୍ୱ ତ ଆମେ ଜାଣିଲୁ ବସ୍ତୁତ୍ୱ ସମାନ, ମାତ୍ର ଯେହେତୁ ବ୍ୟାସାର୍ଦ୍ଧ ପୃଥିବୀର ସମାନ ନୁହେଁ ତାହେଲେ ଏଇ ଜିର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତାହେଲେ କିନ୍ତୁ ଏଇ ଜିର ମୂଲ୍ୟ ପରିବର୍ତ୍ତନ ହୁଏ ସିନା, କିନ୍ତୁ 9.8ରୁ କିଛି ସାମାନ୍ୟ କମ୍ କିମ୍ବା ସାମାନ୍ୟ ବେଶୀ ହୋଇପାରେନି, ସାମାନ୍ୟ କମ୍ ହୁଏ। ସେଥିପାଇଁ ଜିର ମୂଲ୍ୟକୁ ପାଖାପାଖି 9.8 ମିଟର ପର୍ ସେକେଣ୍ଡ ସ୍କୋୟାର ନିଆଯାଏ। ତାହେଲେ ତମେ ଜିର ମୂଲ୍ୟ ମଧ୍ୟ ଜାଣିଲ। ତାହେଲେ ଚାଲ ଜାଣିବା ଏଇ ଜିକୁ ନେଇ କିଭଳି ପୃଥିବୀ ଉପରେ ବସ୍ତୁର ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରୁଛୁ, ଆଉ ଯଦି ସେହି ବସ୍ତୁକୁ ଆମେ ଚନ୍ଦ୍ରପୃଷ୍ଠକୁ ନେଇଯାଉ ଏହାର ବସ୍ତୁତ୍ୱରେ କିଭଳି ବସ୍ତୁତ୍ୱ ବା ଓଜନରେ କିଭଳି ପରିବର୍ତ୍ତନ ହୁଏ ସେ ବିଷୟରେ ଚାଲ ଜାଣିବା। ତାହେଲେ କ'ଣ ନା ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ବା ୱେଟ, ତମେ ଯାହା କହୁଛ କ'ଣ ନା ୱେଟ, ଡବ୍ଲୁ ବି ଲେଖାଯାଏ ୱେଟ। ତାହେଲେ ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ କ'ଣ? ତମେ ଜାଣିଛ ପୃଥିବୀ ପ୍ରତି ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରୁଛି, ନିଜର ଆଡ଼କୁ ଆକର୍ଷଣ କରିବା ଦ୍ୱାରା ବସ୍ତୁ ଉପରେ ଯେଉଁ ବଳ ପଡ଼ୁଛି ସେଇ ବଳକୁ କୁହାଯାଏ ୱେଟ୍ ବା ଓଜନ ପୃଥିବୀ ପୃଷ୍ଠରେ। ସେହିଭଳି ଚନ୍ଦ୍ରପୃଷ୍ଠରେ ଯଦି ଆମେ କୌଣସି ବସ୍ତୁକୁ ନେବା ତାହେଲେ ଚନ୍ଦ୍ର ମଧ୍ୟ ସେ ବସ୍ତୁକୁ ଆକର୍ଷଣ କରିବ। କାହାଦ୍ୱାରା? ନ୍ୟୁଟନଙ୍କ ନିୟମ ଅନୁସାରେ ପ୍ରତି ବସ୍ତୁ ପ୍ରତ୍ୟେକକୁ ଆକର୍ଷଣ କରୁଛନ୍ତି, ତାହେଲେ ଚନ୍ଦ୍ର ମଧ୍ୟ ସେ ବସ୍ତୁକୁ ଆକର୍ଷଣ କରିବ। ତାହେଲେ ସେଇ ବସ୍ତୁକୁ ଯେଉଁ ବଳରେ ଆକର୍ଷଣ କରିବ ତାହା ହେବ ସେଇ ବସ୍ତୁର ଓଜନ ଚନ୍ଦ୍ରପୃଷ୍ଠରେ। ତାହେଲେ ତମେ ଜାଣିଲ ଯଦି ଏମ୍ ହେଉଛି କ୍ୟାପିଟାଲ ଏମ୍ ସ୍ମଲ୍ ସବସ୍କ୍ରିପ୍ଟ ଦିଆଯାଏ ସ୍ମଲ୍ ଏମ୍ ଚନ୍ଦ୍ରର ବସ୍ତୁତ୍ୱ ଆଉ ସ୍ମଲ୍ ଏମ୍ ମନେକର ବସ୍ତୁର ବସ୍ତୁତ୍ୱ ଯେକୌଣସି ବସ୍ତୁ ବସ୍ତୁର
आर एम होची चंद्रर व्यासार्ध। आउ डब्ल्यू एम हला वस्तुर ओजन। ताले न्यूटन को माध्याकर्षण नियम अनुसार ताले वस्तुर ओजन केते हबो चंद्रपृष्ठ रे केते हबो वस्तुर ओजन डब्ल्यू एम समान जी ग्राविटेशनल कांस्टेंट सब वाले समान तमे जानिचो। आओ चंद्रर वस्तुत्व गुणन सेई वस्तुर वस्तुत्व विभक्तक चंद्रर व्यासार्धर घात दुई एला वस्तुर वस्तुत्व चंद्रपृष्ठ रे। ओके ताले कुओ सेई भली तमे जानिचो ऑलरेडी मु तमकु कहि सारिछि पृथ्वी पृष्ठ रे वस्तुत्व केते हबो त एटा को डब्ल्यू ई दिया जाउ जोटा कि वस्तुर वस्तुत्व यार्थ रे बा पृथ्वी रे केते ना सेई जी पृथ्वी रे वस्तुत्व एम ई आउ पृथ्वी रो व्यासार्धर घात दुई। ताले तमकु जणा अछि जी रो मूल्य पृथ्वीर व्यासार्ध चंद्रर व्यासार्ध पृथ्वीर वस्तुत्व चंद्रर वस्तुत्व आउ पृथ्वीर वस्तुत्व ले सब भैल्यू बा मूल्य को आम इक्वे समीकरण बसईले आम पाइबा चंद्रर वस्तुत्व चंद्रर से वस्तुर वस्तुत्व वस्तुत्व ओजन वेट वस्तुत्व तो सब सामान एम हो वस्तुत्व एम सबुबले सामान हम मात्र ओजन बा वेट चंद्रपृष्ठ से वस्तुर ओजन डब्ल्यू एम के हम ना पृथ्वी पृष्ठ से जी निर्णय कर वस्तुत्व छु एक भाग माने डब्ल्यू एम सामान डब्ल्यू बाय सिक्स पृथ्वी पृष्ठ से जदि मनकर मु तुमको गोटे उदाहरण दौर जदि पृथ्वी पृष्ठ से गोटे वस्तुर ओजन छ न्यूटन हुए ताले कहल पृथ्वी रे यार चंद्रपृष्ठ रे यार ओजन केते हबो एही नियम अनुसार एही समीकरण अनुसार तुम कही पार छ न्यूटन विभक्त क छ ताले केते ना एक न्यूटन। ताले जदि पृथ्वी पृष्ठ रे गोटे वस्तुर ओजन छ न्यूटन हुए चंद्रपृष्ठ रे तार ओजन हबो एक न्यूटन। ताले तुम एठु जानि पारु छ आमे किबोली भावे वस्तुर वस्तुत्व वस्तुर ओजन आउ न्यूटन को जो नियम है न्यूटन नियम रे जो यूनिवर्सल लॉ ऑफ ग्रेविटेशनल कांस्टेंट कैपिटल जी रो वैल्यू निर्णय कले जहाँकि कौनसी वस्तुर वस्तुत्व ओजन किंबा स्थान किंबा से मानकर मध्ये दिबा दूरता पर निर्भर करूना से कहा जाऊँ यूनिवर्सल ग्रेविटेशनल कांस्टेंट ए विषय आम जान लें पे आम ये रखा।